ନମସ୍କାର, ମୁଁ ଗୀତିକାର ପଞ୍ଚାନନ ନାୟକ। ରକ୍ତଦାନ ମହାପୁଣ୍ୟ। ପ୍ରଦେଶ ସେବା ସଂଗଠନ ତରଫରୁ ଅନୁରୋଧ କରିବି, ଆସନ୍ତା 16 ତାରିଖ ବୁଧବାର, ବିରାଟ ମେଡ଼ିକାଲ, ସକାଳ ସମୟ 8ଟା। ମୁଁ ଶ୍ରାବଣୀ, ପ୍ରଦେଶ ସେବା ସଂଗଠନ ତରଫରୁ ଏକ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ପିରହାଟ ମେଡ଼ିକାଲ ପରିସର। ଆପଣ ଭଗବାନ ସେତେବେଳେ ହେଇଯିବେ, ଯେତେବେଳେ ଆପଣ ଅନ୍ୟକୁ ଜୀବନ ଦେବେ। ଭଦ୍ରକ ପିରହାଟ ପ୍ରଦେଶ ସଂଗଠନ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଆପଣମାନଙ୍କୁ ପ୍ରିୟ ଦୟାନିଧି, ଆପଣଙ୍କର ପ୍ରିୟ ଦୟାନିଧି, ଆପଣ ଯାହାକୁ ଭଲ ପାଆନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନିଶ୍ଚିତ 16 ତାରିଖ ବୁଧବାର ସକାଳ 8 ଘଟିକା ସମୟରେ ପ୍ରଦେଶ ସଂଗଠନ ତରଫରୁ ପିରହାଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ସେଥିରେ ଯୋଗଦାନ କରନ୍ତୁ। ଭଦ୍ରକ ଜିଲ୍ଲା ପିରହାଟ ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ, ଯାହାର ନାଁ ହେଉଛି ପ୍ରଦେଶ ସାମାଜିକ ସଂଗଠନ, ଗୋଟେ ବହୁତ ବଡ଼ ରକ୍ତଦାନ ଶିବିର ପିରହାଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜନ କରିଛନ୍ତି ଆସନ୍ତା 16 ତାରିଖ ଦିନ। ସୋ ଆପଣମାନଙ୍କୁ ମୋର ଅନୁରୋଧ, ବହୁତ ମାତ୍ରାରେ ଯୋଗଦାନ କରନ୍ତୁ ଆଉ ଏଇ ରକ୍ତଦାନ ଶିବିରକୁ ସଫଳ ଭଦ୍ରକ ଜିଲ୍ଲା ପିରାହାଟସ୍ଥ ପ୍ରଦେଶ ସେବା ସଂଗଠନ ଆନୁକୂଲ୍ୟରେ ଗୋଟିଏ ରକ୍ତଦାନ ଶିବିର 16 ତାରିଖ ବୁଧବାର ଦିବା 8 ଘଟିକା ସମୟରେ ରକ୍ତଦାନ ଶିବିର ଖୋଲାଯାଉଛି। ଆପଣଙ୍କ ପ୍ରିୟ ଗିରିଜା ପଣ୍ଡା ଓରଫ କାକା। ତ ବର୍ତ୍ତମାନ ମହାମାରୀ କରୋନା ସମୟରେ ବ୍ଲଡ୍ ବ୍ୟାଙ୍କରେ ରକ୍ତର ଘୋର ଅଭାବ ଦେଖାଯାଇଛି। ଏହାକୁ ଲକ୍ଷ୍ୟ କରି ପିରାହାଟର ପ୍ରଦେଶ ସେବା ସଂଗଠନ ତରଫରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଗୋଟେ ଆୟୋଜନ କରାଯାଇଛି। ବୁଧବାର 16 ତାରିଖ ପିରାହାଟ ମେଡ଼ିକାଲ ପାଖରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାହେଉଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବ୍ଲଡ୍ ଦେଇ ଏକ ଜୀବନ ବଞ୍ଚେଇ ପାରିବେ। ମୁଁ ଆପଣମାନଙ୍କର ପ୍ରିୟ ନାଟ୍ୟକାର ନବଘନ ରାଉଳ। ପିରହାଟ ପ୍ରଦେଶ ସେବା ସଂଗଠନ ତରଫରୁ 16 ତାରିଖ ବୁଧବାର ଦିବା 8 ଘଟିକା ସମୟରେ ରକ୍ତଦାନ ଶିବିର କରାଯାଉଛି। ସେହି ରକ୍ତଦାନ ଶିବିରରେ ରକ୍ତଦାନ କରି ଆପଣମାନେ କରୋନା ଯୁଦ୍ଧରେ ସମଭାଗୀ ହୁଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ଗେଟୁ ନନା। ଆମର ପିରାହାଟ ପ୍ରଦେଶ ସେବା ସଂଗଠନ ତରଫରୁ ଆସନ୍ତା 16 ତାରିଖ ବୁଧବାର ଦିନ ପିରାହାଟ ମେଡ଼ିକାଲରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଯାତ୍ରା ଅଭିନେତା ବାପି ପଣ୍ଡା। ବର୍ତ୍ତମାନ ବ୍ଲଡ୍ ବ୍ୟାଙ୍କରେ ରକ୍ତର ଅଭାବ ଦେଖାଦେଇଛି। ତେଣୁ ଏହି ରକ୍ତର ଅଭାବକୁ ପୂରଣ କରିବା ପାଇଁ ବିରାଟ ପ୍ରଦେଶ ସେବା ସଂଗଠନ ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆପଣମାନଙ୍କ ଶ୍ରୀ ବୁନ୍ଦାଏ ରକ୍ତ ଗୋଟେ ମଣିଷର ଜୀବନ ବଞ୍ଚେଇ ଦେଇପାରିବ। ମୁଁ ଆପଣମାନଙ୍କ ପ୍ରିୟ ଅଭିନେତା ବାପି ପଣ୍ଡା ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରିବି, ଆପଣମାନେ ସ୍ୱ ଇଚ୍ଛାରେ ବୁଧବାର ଦିନ ସକାଳ 8ଟା ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚନ୍ତୁ। ଯଦି ଆମ ପିରାହାଟ ନୌଜବାନଙ୍କ ଦ୍ୱାରା ଫୁଲଫିଲ୍ ହେଇପାରୁଛି, ତାହେଲେ ଏ ତ ଆମର ଗର୍ବର କଥା। ତେଣୁ ଆପଣମାନେ ଆସନ୍ତୁ, ବୁନ୍ଦାଏ ରକ୍ତଦାନ କରନ୍ତୁ, ଗୋଟେ ଜୀବନ ବଞ୍ଚାନ୍ତୁ।